ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି, ଯେଉଁ ମହିଳାର ପାଞ୍ଚଟି ଅଙ୍ଗ ବଡ଼, ସେ ମହିଳା ବହୁତ ଭାଗ୍ୟଶାଳୀ। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଜାଣିବା, ଯେଉଁ ମହିଳାର ପାଞ୍ଚଟି ଅଙ୍ଗ ବଡ଼, ସେ ମହିଳା ବହୁତ ଭାଗ୍ୟଶାଳୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକଙ୍କୁ ଲକ୍ଷ୍ମୀ ବୋଲି ମାନିଥାନ୍ତି। ଶାସ୍ତ୍ର ସହିତ ଏମିତି କିଛି ପୁରାଣ ମଧ୍ୟ ରହିଛି ଆଉ ଏଥିରେ ସ୍ତ୍ରୀର କିଛି ଅଙ୍ଗ ବିଷୟରେ କୁହାଯାଇଛି। ଯାହାର ଏହି ଅଙ୍ଗ ଗୁଡ଼ିକ ବଡ଼, ତାହାକୁ ଭାଗ୍ୟଶାଳୀ ମଧ୍ୟ ମାନିଥାନ୍ତି। ଆସନ୍ତୁ ଜାଣିବା ଏହି ବିଷୟରେ। ଲମ୍ବା କାନ। ଯେଉଁ ମହିଳାର ଲମ୍ବା କାନ, ସେ ମହିଳା ବହୁତ ଦୀର୍ଘ ଆୟୁ ହୋଇଥାଏ ଆଉ ବହୁତ ଭାଗ୍ୟଶାଳୀ ମଧ୍ୟ। ତାପରେ ରହିଛି ଲମ୍ବା ଚୁଟି। ଯେଉଁ ମହିଳାର ଲମ୍ବା ଚୁଟି ଥାଏ, ସେହି ମହିଳା ଭାଗ୍ୟଶାଳୀ ହେବାର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ଲମ୍ବା ପାଦ। ଲମ୍ବା ପାଦ ଥିବା ମହିଳାଙ୍କୁ ମାତା ଲକ୍ଷ୍ମୀଙ୍କ ପାଦ ସାଙ୍ଗରେ ତୁଳନା କରାଯାଇଛି ଆଉ ଏମାନଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଅଟେ। ତାପରେ ରହିଛି ଲମ୍ବା ହାତ। ଲମ୍ବା ହାତ ଥିବା ମହିଳା ବହୁତ ଜୀବନ ଆୟୁ ମଧ୍ୟ ଲମ୍ବା ଅଟେ ଆଉ ତାଙ୍କର ଜୀବନ ମଧ୍ୟ ବହୁତ ସୁଖରେ କଟିଥାଏ ଆଉ ସମ୍ମାନ ମଧ୍ୟ ବହୁତ ମିଳେ। ତାର ବଡ଼ ନାଭି। ଯେଉଁ ମହିଳାର ବଡ଼ ନାଭି ଥାଏ, ସେ ବହୁତ ଧନବାନ ଆଉ ଭାଗ୍ୟଶାଳୀ ଅଟେ। ଏହା ମଧ୍ୟ ମାନିଥାନ୍ତି ଯେ ସ୍ତ୍ରୀର ନାଭି ବଡ଼ ଓ ଡାହାଣ ଆଡ଼କୁ ଢଳିଥାଏ ଆଉ ଏହା ସେ ସ୍ତ୍ରୀ ପାଇଁ ବହୁତ ଶୁଭ ଅଟେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହରିଓମ ଫ୍ରେଣ୍ଡସ୍।